ଦର୍ଶକ ବନ୍ଧୁ, କଥାରେ ଅଛି, ପାରସ୍ପରିକ ସହଯୋଗରେ କାମ ହୋଇଯାଏ ଅତି ସହଜରେ। ଆସନ୍ତୁ ଶୁଣିବା ଚାରି ସାଙ୍ଗ କୁଆ, କଇଁଛ, ମୂଷା ଓ ହରିଣଙ୍କର ମନଛୁଆଁ କାହାଣୀ। ଏକ ଘଞ୍ଚ ଜଙ୍ଗଲରେ ହରିଣଟିଏ ରହୁଥିଲା। କୁଆ ଗଛରେ ବସା ବାନ୍ଧି ରହୁଥିଲା। ସେଇ ଗଛ ମୂଳରେ ମୂଷାଟିଏ ଗାତ କରି ରହୁଥିଲା ଏବଂ ପାଖ ପୋଖରୀରେ କଇଁଛଟିଏ ରହୁଥିଲା। ଚାରିଜଣଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ସକାଳ ହେଲା ମାତ୍ରେ କୁଆ କା କା ଶବ୍ଦ କରି ଗଛରୁ ତଳକୁ ଓହ୍ଲାଇ ଆସେ। ହରିଣଟି ନାଚି ନାଚି ମନ ଖୁସିରେ ସାଙ୍ଗମାନଙ୍କୁ ଭେଟିବାକୁ ଆସେ। ଗଛ ତଳ ଗାତରୁ ଚେଁ ଚେଁ ଶବ୍ଦ କରି ମୂଷା ବାହାରି ଆସେ ଏବଂ ଏ ସମସ୍ତଙ୍କ ଶବ୍ଦ ଶୁଣି କଇଁଛ ପାଣିରୁ ବାହାରି ଆସେ। ସମସ୍ତେ ମନ ଖୁସିରେ ନିଜର ଦୁଃଖ ସୁଖ କଥା କୁହନ୍ତି। ତାପରେ ନିଜ ନିଜର ଖାଦ୍ୟ ଅନୁସରଣରେ ବାହାରି ଯାଆନ୍ତି ଏବଂ ସନ୍ଧ୍ୟା ହେବା ପୂର୍ବରୁ ସମସ୍ତେ ପୁଣି ଭେଟାଭେଟି ହୋଇ ନିଜ ନିଜର ଜାଗାକୁ ଫେରିଯାଆନ୍ତି। କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ଯଦି କେଉଁଦିନ କିଏ ନ ଆସିଲା, ତାକୁ ଅନ୍ୟ ତିନି ଜଣ ଖୋଜନ୍ତି। ଜଣେ ବିପଦରେ ପଡ଼ିଲେ ସମସ୍ତେ ମିଳିମିଶି ତାକୁ ବଞ୍ଚାନ୍ତି। ଦିନକର କଥା, ମୂଷା, କୁଆ ଏବଂ କଇଁଛ ହରିଣକୁ ଅପେକ୍ଷା କରିଥାନ୍ତି। ତାକୁ ଭେଟି ନିଜ ନିଜ କାମରେ ବାହାରିଯିବେ। ହେଲେ ହରିଣ ଆସିଲା ନାହିଁ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ନିଶ୍ଚିତ ଭାବେ ସାଙ୍ଗ ଉପରେ କିଛି ବିପଦ ପଡ଼ିଛି, ନହେଲେ ସେ ତ କେବେ କିଛି ନ ଜଣେଇ ଏମିତି ଅନୁପସ୍ଥିତ ରୁହେ ନାହିଁ। ସେମାନଙ୍କ ଭିତରେ ଜଣେ କହିଲା, ଦେହ ପା କାଳେ ଖରାପ ହୋଇଥିବ, ଚାଲ ବଣ ଭିତରେ ଖୋଜିବା। ତିହ୍ନେ ମିଶି ସାଙ୍ଗକୁ ଖୋଜିବାକୁ ବାହାରିଗଲେ। ପ୍ରଥମେ ଯୋଜନା କଲେ, କୁଆ ଉଡ଼ି ଉଡ଼ି ଜଙ୍ଗଲ ଯାକ ଖୋଜିବ ଏବଂ କିଛି ଖବର ପାଇଲେ ସାଙ୍ଗେ ସାଙ୍ଗେ ଆସି ଖବର ଦେବ। ତାପରେ ସମସ୍ତେ ମିଶି ତା ପାଖକୁ ଯିବା। ଏହା ଶୁଣି କୁଆ କା କା ଶବ୍ଦ କରି ଉଡ଼ିଗଲା। ଜଙ୍ଗଲ ଭିତରେ ଏଣେ ତେଣେ ଖୋଜୁ ଖୋଜୁ କୁଆ ଦେଖିଲା, ଗୋଟିଏ ସ୍ଥାନରେ ଶିକାରୀ ବିଛାଇଥିବା ଜାଲରେ ହରିଣଟି ପଡ଼ି ମନ ଦୁଃଖରେ କାନ୍ଦୁଛି। କୁଆ ତା ପାଖକୁ ଯାଇ କହିଲା, ଧୈର୍ଯ୍ୟ ଧର ବନ୍ଧୁ, ଏପରି ଅଧୈର୍ଯ୍ୟ ହେଲେ ଆମେ କ'ଣ ବିପଦର ସାମ୍ନା କରିପାରିବା? ଆମେ ତୁମକୁ ନିଶ୍ଚୟ ଏଠୁ ଖସାଇ ନେବୁ, ଧୈର୍ଯ୍ୟ ଧର। ଏହା କହି ଉଡ଼ିଗଲା। ଏପଟେ ଶିକାରୀ ଜାଲ ବିଛାଇ ଅନ୍ୟ କୌଣସି କାମରେ ଯାଇଥାଏ। କୁଆ ସାଙ୍ଗେ ସାଙ୍ଗେ ଉଡ଼ିଯାଇ ମୂଷାକୁ ପିଠିରେ ବସାଇ ସେହି ସ୍ଥାନକୁ ନେଇ ଆସିଲା ଏବଂ କଇଁଛ ଧୀରେ ଧୀରେ ଯାଇ ସେଇ ଜାଗାରେ ମଧ୍ୟ ପହଞ୍ଚିଗଲା। ମୂଷା ତା ମୁନିଆ ଦାନ୍ତରେ ଶିକାରୀର ଜାଲକୁ କାଟି ଟିକ୍ ଟିକ୍ କରିଦେଲା। ହରିଣଟି ମୁକ୍ତ ହୋଇଗଲା। ଚାରି ସାଙ୍ଗ ପରସ୍ପରକୁ ଆଲିଙ୍ଗନ କରି ଖୁସି ହେଲେ। ଠିକ୍ ଏହି ସମୟରେ ମଣିଷର ପାଦ ଶବ୍ଦ ଶୁଣି ସମସ୍ତେ ଜାଣିଲେ ଯେ ଶିକାରୀଟି ଫେରି ଆସିଛି। ଶିକାରୀକୁ ଦେଖି ସାଙ୍ଗେ ସାଙ୍ଗେ ସମସ୍ତେ ଏଣେତେଣେ ଲୁଚିଗଲେ। ମାତ୍ର କଇଁଛ ଶୀଘ୍ର ଯାଇପାରିଲା ନାହିଁ, ଶିକାରୀ ହାବୁଳରେ ପଡ଼ିଗଲା। ଶିକାରୀଟି ତାକୁ ଧରି ମନେ ମନେ ଭାରି ଖୁସି ହେଲା। ଭାବିଲା, ହରିଣଟା ସିନା ଖସିଗଲା, ଏତେ ବଡ଼ କଇଁଛଟା ଭଲ ଭୋଜିଟି ହେବ। ସେ ଖୁସିରେ କଇଁଛକୁ ଜାଲରେ ବାନ୍ଧି ତା ଘର ଆଡ଼କୁ ଚାଲିଲା। ଏଣେ ତିନି ବନ୍ଧୁ ଯାକ ଯୋଜନା କଲେ କିପରି କଇଁଛ ଭାଇକୁ ବଞ୍ଚାଇବେ। ଏଥର ମୁଖ୍ୟ ଦାୟିତ୍ୱ ନେଲା ହରିଣ। ସେ ଯାଇ ଶିକାରୀ ଆଗରେ ଡିଆଁ ଡିଇଁ କଲା। ଶିକାରୀ ହରିଣକୁ ଦେଖି ଲୋଭରେ ପଡ଼ିଗଲା। କଇଁଛକୁ ତଳେ ଥୋଇଦେଇ ଧନୁଶର ଧରି ହରିଣ ପଛରେ ଧାଇବାକୁ ଲାଗିଲା। ହରିଣ ତାକୁ ଖେଳେଇ ଖେଳେଇ ଦୂରକୁ ନେଇଗଲା। ଠିକ୍ ଏତିକି ସମୟ ଭିତରେ ମୂଷା ଆସି ତା କାମଟି ସାରିଦେଲା। କଇଁଛକୁ ଜାଲରୁ ମୁକ୍ତ କରିଦେଲା ଏବଂ କଇଁଛ ଧୀରେ ଧୀରେ ଯାଇ ଗୋଟିଏ ବୁଦା ମୂଳରେ ଲୁଚିଗଲା। ମୂଷା ଗାତ ଭିତରେ ପଶିଗଲା। କୁଆ ଯାଇ ହରିଣ କାନରେ କହିଦେଲା, ସାଙ୍ଗ, କାମ ସରିଗଲା। ହରିଣ ଜୋରରେ ଦୌଡ଼ି ଯାଇ ଘଞ୍ଚ ଜଙ୍ଗଲରେ କୁଆଡ଼େ ଉଭାନ ହୋଇଗଲା। ହରିଣକୁ ଖୋଜି ଖୋଜି ପାଇଲା ନାହିଁ, ଆଉ ମନ ଦୁଃଖରେ ନିଜକୁ ଗାଳି ଦେଇ ଘରକୁ ଫେରିଗଲା। ପରଦିନ ଚାରି ବନ୍ଧୁ ଏକାଠି ହୋଇ ଖୁସି ମନାଇଲେ।